ନରହରିପୁର ଗାଁରେ ରହେ ସୁବଳ ନାୟକ। ତାର ଜମିବାଡ଼ି ଖୁବ୍ ଅଳ୍ପ। ନିଜ ଜମିରେ କାମ କରିବା ଛଡ଼ା ସେ ବେଳେବେଳେ ମୂଲ ମଜୁରୀ ବି କରେ। ତା ଘରେ ଥାଏ ଗାଈଟିଏ। ସୁବଳ ସେ ଗାଈକୁ ଖୁବ୍ ଭଲ ପାଏ। ତା ପାଇଁ ଛନଛନିଆ ସବୁଜ ଘାସ କାଟି ତାକୁ ଆଣି ଖୁଆଏ। ଗାଈଟି ବି ବେଶ ଭଲ କ୍ଷୀର ଦିଏ। ସେଇ କ୍ଷୀରକୁ ବିକି ସୁବଳ ଖୁସିରେ ପରିବାର ଚଳାଉଥାଏ। ଦିନେ ସୁବଳ ତା ଗାଈକୁ ଖାଇବାକୁ ଦବା ବେଳେ ସେଇ ଗାଁର ଜମିଦାର ରୁଦ୍ରମାଧବ ସେଠାରେ ଆସି ପହଞ୍ଚିଲା। କିରେ ସୁବଳ, ତୋ ଗାଈଟି ତ ବେଶ ଡଉଲ ଡାଉଲ ହେଇଛି, କଣ ଖାଇବାକୁ ଦଉଛୁ କିରେ? ଏଇ କୁଣ୍ଡା ତୋରାଣୀ ଆଜ୍ଞା, ଆଉ ବେଳେ ବେଳେ ଘାସ ପତ୍ର ବି ଦିଏ। ଆରେ ବାଃ, ଆଉ କ୍ଷୀର କେତେ ଦଉଛି? ଏଇ 5-6 ସେରେ ଦଉଛି। 5-6 ସେରେ? ହଁ ଆଜ୍ଞା, ଖାଲି କ୍ଷୀର ପାଇଁ ନୁହେଁ, ଏମିତିରେ ବି ମୁଁ ଗାଈକୁ ନିଜ ପିଲା ଛୁଆଙ୍କ ଭଳି ଭଲ ପାଏ। ହଁ ହଁ, ତୋ ଗାଈଟା ବି ସେମିତି ହେଇଛି, ଦେଖିଲେ ଲୋଭ ଲାଗିଯିବ। ଏତିକି କହି ଜମିଦାର ତା ନିଜ ବାଟରେ ଚାଲିଗଲା। ସୁବଳ ତା ଗାଈକୁ ଖୁଆଇବାରେ ଲାଗିଲା। କିଛି ବାଟ ଯିବା ପରେ ଜମିଦାର ମନେ ମନେ ଭାବିଲା, କେଡ଼େ ଡଉଲ ଡାଉଲ ହେଇଛି ଗାଈଟି ସତରେ। ତାପରେ ପୁଣି ଦିନକୁ 6 ସେରେ କ୍ଷୀର। ଯେମିତି ହଉ ସୁବଳକୁ ଲୋଭ ଦେଖେଇ ଗାଈଟାକୁ ନିଜର କରିବାକୁ ହବ। ଏମିତି କିଛି ଦିନ ବିତିଗଲା। ଦିନେ ସକାଳୁ ସକାଳୁ ଜମିଦାର ଆସି ପହଞ୍ଚିଲା ସୁବଳ ଘର ପାଖରେ। ସୁବଳ ଜମିଦାରକୁ ଦେଖି କିଛି ବୁଝିପାରୁ ନଥାଏ। ଜମିଦାର କହିଲା, ବୁଝିଲୁ ସୁବଳ, ତୋ ଗାଈଟା ଉପରେ ମୋର ଲୋଭ ଚାଲି ଆସିଛି। ତୁ ଯଦି ରାଜି ହବୁ ମୁଁ ତତେ 8,000 ଟଙ୍କା ଦେବି। ତୁ ମତେ ଗାଈଟା ବିକି ଦଉନୁ? କି କଥା କହୁଛନ୍ତି ଆଜ୍ଞା? ମୁଁ କହୁନଥିଲି ଏ ଗାଈକୁ ମୁଁ ମୋ ନିଜ ପୁଅ ଝିଅଙ୍କ ଠାରୁ ଅଧିକ ଭଲ ପାଏ ବୋଲି? ତେଣୁ ମୁଁ ତାକୁ କଦାପି ବି ବିକି ପାରିବିନି। ଜମିଦାର ଯେତେ ପ୍ରକାରର ବୁଝେଇଲେ ବି ସୁବଳ ତାର କିଛି କଥା ଶୁଣିଲା ନାହିଁ। କାରଣ ପ୍ରକୃତରେ ସେ ଗାଈଟିକୁ ଖୁବ୍ ଭଲ ପାଉଥିଲା ଓ ଦିନ ରାତି ତାର ଯତ୍ନ ନେଉଥିଲା। ଏହିପରି ଭାବରେ ସମୟ ବିତି ଯାଉଥାଏ। ସୁବଳର ପିଲାମାନେ ବି ବଡ଼ ହେଇଗଲେ। ସୁବଳର ଝିଅ ପାଇଁ ପାଖ ଗାଁରୁ ଏକ ଭଲ ପ୍ରସ୍ତାବ ଆସିଲା। ସୁବଳ ସ୍ତ୍ରୀର ଗୋଟାଏ ଜିଦି ଯେ ସେ ତା ଝିଅକୁ ସେଇଠି ବାହାଘର କରିବ। ସେଦିନ ରାତିରେ ସୁବଳ ଆଉ ତା ସ୍ତ୍ରୀ ଦୁହେଁ ବସି କଥା ହଉଥାନ୍ତି। ଦେଖ, ହାତ ଛଡା କରିଦେଲେ ଆମେ ଏମିତିକା ଘର ଆଉ ବର କେବେ ବି ପାଇବାନି। ସେ କଥା ଠିକ ଯେ, କିନ୍ତୁ ଝିଅ ବାହାଘର ପାଇଁ ଏତେ ଗୁଡେ ଟଙ୍କା ଏବେ ମୋ ପାଖରେ କାହିଁ? ତମେ ଯାହା ବି କର, ମୁଁ ଚାହୁଁଛି ଏଇ ବର୍ଷ ଝିଅ ବାହାଘର କାମ ସାରିଦବା। ମୋର କଣ ଏତେ ସମ୍ପତ୍ତି ବାଡି ଅଛି ଯେ ମତେ କେହି ଧାର କରଜ ଦେବେ? ତମେ ଗୋଟେ କାମ କରୁନା। କଣ? ଆମ ଗାଈଟାକୁ ବିକି ଦିଅ। ମୋର ଗହଣା ଗାଣ୍ଠି 2 ଖଣ୍ଡ ଅଛି। ଧାନ ମୁଗ ବିକ୍ରି ପଇସା ବି ମୋ ପାଖରେ କିଛି ଅଛି। ଗାଈଟାକୁ ବିକିଦେଲେ ମୋଟାମୋଟି ବାହାଘର ପଇସାଟା ହେଇଯିବ। ତମକୁ ପରା ଜମିଦାର 8,000 ଟଙ୍କା ଯାଚୁଥିଲି। ହଉ, ଦେଖିବା। କାଲି ସକାଳ ହେଲେ ଜମିଦାରକୁ ଯାଇ ପଚାରି ଦେଖିବି। ଏମିତି କଥାବାର୍ତ୍ତା ହେଇ ସ୍ୱାମୀ ସ୍ତ୍ରୀ ଦୁହେଁ ଶୋଇବାକୁ ଚାଲିଗଲେ। ସକାଳୁ ଉଠି ସୁବଳ ଯାଇ ପହଞ୍ଚିଲା ଜମିଦାରଙ୍କ ଦୁଆରେ। କିରେ ସୁବଳ, କଣ ଆଜି ଏତେ ସକାଳୁ ସକାଳୁ? କଥା କଣ କି ଆଜ୍ଞା, ଆପଣ କହୁନଥିଲେ ଯେ ମୋ ଗାଈକୁ କିଣିବେ ବୋଲି? ସେଇ ବିଷୟରେ କଥା ହବାକୁ ଆସିଛି। ମୋ ଝିଅ ବାହାଘର ପାଇଁ ଟଙ୍କା ଜରୁରୀ ଦରକାର। ଯଦି ଦରଦାମ ଛିଡ଼ିଯାଏ ତେବେ ଆଜି ହିଁ ଗାଈଟାକୁ ଆପଣଙ୍କୁ ବିକ୍ରି କରିଦେବି। ଲୋଭୀ ଓ ସ୍ୱାର୍ଥପର ଜମିଦାର ଏଇ କଥା ଶୁଣି ଭାବିଲା ଯେ ଏଇଟା ହେଉଛି ତା ପାଇଁ ସଠିକ ସୁଯୋଗ। ଗରିବ ସୁବଳକୁ ଅଳ୍ପ କିଛି ଟଙ୍କା ଦେଇ ସେ ଏବେ ଗାଈଟାକୁ କିଣି ନେଇ ପାରିବ। ଇଏ ତ ବହୁତ ଭଲ କଥା। କେତେ ଟଙ୍କାରେ ଦବୁ କହ, ସାଙ୍ଗେ ସାଙ୍ଗେ ଟଙ୍କା ଗଣିଦେବି। ଆପଣ ତ ନିଜେ 8,000 ଟଙ୍କା ଦେବେ ବୋଲି କହୁଥିଲେ। ଯଦି ସେଇ ଦାମ ଦେବେ ତେବେ ସଞ୍ଜ ବେଳକୁ ଗାଈକୁ ଆଣି ଆପଣଙ୍କ ଗୁହାଳରେ ବାନ୍ଧି ଦେଇ ଯିବି। ତୋ ମୁଣ୍ଡ ପାଗଳ ହେଇଯାଇଛି ନା କଣ? ସେତେବେଳେ ସିନା ତୋତେ 8,000 ଟଙ୍କାରେ କହୁଥିଲି, ୟା ଭିତରେ ପୁରା 6 ମାସ ବିତିଗଲାଣି। ଯଦି 4,000 ଟଙ୍କାରେ ଦବୁ କହ, ସାଙ୍ଗେ ସାଙ୍ଗେ ଟଙ୍କା ଗଣିଦେବି। ନାହିଁ ଥାଉ ଆଜ୍ଞା, ମୁଁ ଏ ଗାଈ ବିକି ମୋ ଝିଅ ବାହାଘର କରିବାକୁ ଚାହେଁ। ନହେଲେ ଆପଣ ତ ଜାଣନ୍ତି
ମୁଁ କଣ ମୋ ଗାଈକୁ ବିକିବା କଥା? ଆପଣ ତ ଜାଣନ୍ତି ମୁଁ ତାକୁ କେତେ ଭଲ ପାଏ। ଶୁଣ ଭାଇ, ମୁଁ ଯାହା ଦେଇପାରିବି ତତେ କହିଦେଲି। ରାଜି ଯଦି ଦେ, ନହେଲେ ତୋ ରାସ୍ତା ତୁ ଦେଖ। ହଉ, ଯାହା ଆପଣଙ୍କ ଇଚ୍ଛା। ଏତିକି କହି ସୁବଳ ସେଠାରୁ ଚାଲିଗଲା। ଜମିଦାର କେବେ ଭାବିନଥିଲା ଯେ ସୁବଳ ତା କଥାରୁ ବାହାରିଯିବ ବୋଲି। ଯେହେତୁ ଗାଈଟି ଉପରେ ଜମିଦାରର ବହୁତ ଲୋଭ ଥିଲା, ତାର ଯୋଜନା ସଫଳ ନ ହେବାରୁ ତା ମନ ବହୁତ ଦୁଃଖ ହେଲା। ତା ପରଦିନ ସକାଳୁ ସୁବଳ ଗାଈକୁ ଧରି ବାହାରିଲା ପାଖ ହାଟ ପାଖକୁ। ତାକୁ ସୁଲତା କହିଲା, ହେଇଟି ଶୁଣ, 10,000ରୁ ଟଙ୍କାଏ କମରେ ବି ଗାଈକୁ ବିକିବନି। ସୁବଳ ଗାଈକୁ ଧରି ଚାଲିଥାଏ ଜଙ୍ଗଲ ରାସ୍ତାରେ। ଗାଈଟି ବିକ୍ରି ହେଇଯିବ ବୋଲି ତା ମନରେ ଭୀଷଣ କଷ୍ଟ। ଜଙ୍ଗଲ ଆଉ ଅଳ୍ପ ବାଟ ଥାଏ। ଏତିକି ବେଳେ ସେ ଦେଖିଲା ଆଗରୁ ଗୋଟାଏ ଯୁବକ ଆସୁଛି। ବେଶ ପୋଷାକରୁ ଯୁବକଟି ବେଶ ଧନୀ ଓ ସମ୍ଭ୍ରାନ୍ତ ଦିଶୁଥାଏ। ପ୍ରକୃତରେ ଯୁବକଟି ଥିଲା ସୁବଳ ଗାଁର ଜମିଦାର ରୁଦ୍ରମାଧବର ପୁଅ ଗୌରହରି। ଯେହେତୁ ସେ ସହରରେ ରହି ବ୍ୟବସାୟ କରେ, ସୁବଳ ତାକୁ ଚିହ୍ନି ନଥିଲା। ସୁବଳ ଆଉ ତା ଗାଈକୁ ଅତିକ୍ରମ କରି ଯିବା ପରେ ଗୌରହରିର ହଠାତ୍ ମନେ ପଡ଼ିଲା, ବୁଝିଲୁ ପୁଅ ଗୌରହରି, ଜୀବନରେ ମୋର ଗୋଟାଏ ବଡ଼ ଆଶା ରହିଗଲା। କଣ ବାପା? ଆମ ଗାଁ ସୁବଳ ନାୟକର ଗୋଟେ ଡଉଲ ଡାଉଲ ଦିନକୁ 6 ସେର କ୍ଷୀର ଦଉଥିବା ଗାଈଟିଏ ଅଛି। ମୋର ଭାରି ଇଚ୍ଛା ସେ ଗାଈଟାକୁ କିଣିବାକୁ। ଏଥିରେ ଅସୁବିଧା କଣ ଅଛି? କିଣି ଆଣୁନ, ଆମର ତ ଟଙ୍କା ପଇସାରେ ଅଭାବ ନାହିଁ। ନାଇଁ ରେ ପୁଅ, 8,000 ଟଙ୍କା ଯାଚିଲି, ତଥାପି ସୁବଳ ସେ ଗାଈଟାକୁ ବିକିବାକୁ ମନା କରିଦେଲା। ଏତିକି କଥା ମନେ ପଡ଼ିବା ମାତ୍ରେ ଗୌରହରି ପଛପଟକୁ ବୁଲି ପଡ଼ି ଡାକଟାଏ ମାରିଲା, ଓ ଭାଇ, ଟିକେ ରୁହ ରୁହ। ଗୌରହରିର ଡାକ ଶୁଣି ସୁବଳ ଅଟକିଗଲା। ଗୌରହରି ସୁବଳ ପାଖରେ ପହଞ୍ଚି କହିଲା, କୁଆଡେ ଯାଉଛ ଭାଇ? ଏ ଗାଈକୁ ନେଇ କୁଆଡେ ଯାଉଛ? ଏ ପାଖ ହାଟକୁ ଯାଉଛି ୟାକୁ ବିକିବା ପାଇଁ। ଏତେ ସୁନ୍ଦର ଡଉଲ ଡାଉଲ ଗାଈଟା, ଜଣା ପଡୁଛି କ୍ଷୀର ବି ବେଶ ଭଲ ଦେଉଥିବ। ୟାକୁ ବିକିବ କାହିଁକି? ମୋ ଝିଅ ବାହାଘର ପାଇଁ ଟଙ୍କା ଦରକାର, ତେଣୁ ମତେ ୟାକୁ ବିକିବାକୁ ପଡିବ। କେତେ ଦାମ ଦେଲେ ଏ ଗାଈଟା ବିକିବ? 10,000। ମୁଁ ତୁମକୁ 10,000 ଟଙ୍କା ଦେଉଛି, ଗାଈଟା ମତେ ଦେଇଦିଅ। ଗୌରହରି ସାଙ୍ଗେ ସାଙ୍ଗେ 10,000 ଟଙ୍କା ଦେଇ ସୁବଳଠାରୁ ଗାଈଟିକୁ ନେଇଗଲା। ସୁବଳ ବି ଟଙ୍କା ଧରି ସଞ୍ଜ ନଇଁ ଆସୁଥିବାରୁ ଶୀଘ୍ର ଶୀଘ୍ର ପାଦ ପକେଇ ଗାଁ ଆଡ଼କୁ ଫେରି ପଡ଼ିଲା। ଏପଟେ ସଞ୍ଜ ବୁଡ଼ୁ ବୁଡ଼ୁ ଗାଁ ମୁଣ୍ଡରେ ସବୁତକ ଲୋକ ରୁଣ୍ଡ ହେଇଛନ୍ତି। ଜମିଦାର ରୁଦ୍ରମାଧବ ବି ସେଠାରେ ଉପସ୍ଥିତ ଥାଏ। ଜଣେ ଲୋକ ସୁବଳର ଗାଈକୁ ଧରି ଅତି ବିକଳ ହେଇ କହୁଥାଏ, ଆପଣ ମାନେ ନ୍ୟାୟ କରନ୍ତୁ। ସୁବଳରେ ଗାଈ ଆଜି ମୋ ବିଲରେ ପଶି ସବୁତକ ଫସଲ ନଷ୍ଟ କରିଦେଇଛି। ମୁଁ ଭାସିଗଲି ଜମିଦାରେ, ମୁଁ ଭାସିଗଲି। ମୋ ପିଲା ପରିବାରକୁ ରକ୍ଷା କରନ୍ତୁ। ଜମିଦାରର ତ ସୁବଳ ଉପରେ ରାଗ ଥିଲା। ସେ କହିଲା, ଏହା ଅତି ଅନ୍ୟାୟ। ସୁବଳ ଏ ଚାଷୀ ଭାଇଙ୍କୁ 4,000 ଟଙ୍କା କ୍ଷତିପୂରଣ ଦବ, ଆଉ ଦାୟିତ୍ୱହୀନ ଭାବେ ତା ଗାଈକୁ ଛାଡ଼ି ଦେଇଥିବାରୁ ଗାଁ ପାଣ୍ଠିକୁ 1,000 ଟଙ୍କା କ୍ଷତିପୂରଣ ଦବ। ଆଜି ଯଦି ମୋ ଗାଈ ବି ଏମିତି କାମ କରିଥାନ୍ତା ନା, ମୁଁ ବି ଏତିକି ଟଙ୍କା ଦେଇଥାନ୍ତି। ଡାକ ସେ ସୁବଳକୁ, ସେ ଟଙ୍କା ଦାଖଲ ନ କରିବା ଯାଏ ଏ ଗାଈକୁ ଏଇଠି ବାନ୍ଧି ରଖ। ଏତିକି ବେଳେ ସେଠାରେ ଧଇଁ ସଇଁ ହେଇ ଆସି ପହଞ୍ଚିଲା ରୁଦ୍ରମାଧବର ପୁଅ ଗୌରହରି। ସେ ତା ବାପାଙ୍କ ପାଖକୁ ଯାଇ କହିଲା, ବାପା, ବାପା, ମୁଁ ଜାଣିଥିଲି ତମର ଏ ଗାଈ ଉପରେ ବହୁତ ଦୁର୍ବଳତା ଥିଲା। ତେଣୁ ସୁବଳ ତା ଗାଈକୁ ବିକିବାକୁ ପାଖ ହାଟକୁ ନେଇ ଯାଉଥିବା ବେଳେ ମୁଁ ତାକୁ 10,000 ଟଙ୍କା ଦେଇ ତାଠୁ ଗାଈଟା କିଣି ଆଣିଲି। କିଛି ବାଟ ଧରି ତାକୁ ଆସିଛି, ହଠାତ୍ ମୋ ହାତରୁ ଖସି ଯାଇ ଜଙ୍ଗଲ ଭିତରେ ଅଦୃଶ୍ୟ ହେଇଗଲା। ଏବେ ଦେଖିଲା ବେଳକୁ ସେ ଆସି ଏଠି। ଏସବୁ କେମିତି ହେଲା ବାପା? ଏ ଗାଈ ଯାହାର ବି ହଉ ଜମିଦାରେ, ମତେ ମୋ କ୍ଷତିପୂରଣ ଗଣ୍ଡକ ଦେଇ ମୋ ପିଲା ଛୁଆଙ୍କ ଉପରେ ଦୟା କରନ୍ତୁ। ଏବେ ବିଚରା ଜମିଦାର ପାଖରେ ଆଉ କିଛି ବାଟ ନଥିଲା। ଯେହେତୁ ଗାଈଟିକୁ ତା ପୁଅ ଗୌରହରି କିଣି ସାରିଥିଲା, ତେଣୁ ଚାଷୀକୁ କ୍ଷତିପୂରଣ ବାବଦକୁ 4,000 ଟଙ୍କା ଓ ଗାଁ ପାଣ୍ଠିକୁ 1,000 ଟଙ୍କା ଜମିଦାରକୁ ଦବାକୁ ପଡ଼ିଲା। ସମସ୍ତେ ଚାଲିଯିବା ପରେ ଜମିଦାର ବସି ଭାବୁଥିଲା, ଆହା, ସୁବଳକୁ 8,000 ଟଙ୍କା ଦେଇ ଗାଈଟା ନ କିଣି ଲୋଭରେ ପଡ଼ି ଶେଷରେ 15,000 ଗଣିବାକୁ ପଡ଼ିଲା। ସତରେ ଲୋଭ ଓ ଅସତ୍ ଭାବନା ସବୁବେଳେ ମଣିଷ ପାଇଁ ଦୁଃଖ ଓ କଷ୍ଟର କାରଣ ହେଇଥାଏ।